ଦେଖିପାରୁଥିବେ ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆମ ଆଡ଼େ ତ ଢେଲା କାଠି କୁହନ୍ତି। ଆଉ ଆଜି ଢେଲା କାଠିରେ ଦାନ୍ତ ଘଷିବା। ଢେଲା କାଠିର ମଧ୍ୟ ମହତ୍ତ୍ୱ ବହୁତ ରହିଛି ବୋଲି କୁହନ୍ତି। ତ ଏଇଟା ଦେଖିପାରୁଥିବେ ଢେଲା କାଠି। ନିଶ୍ଚିତ ଢେଲା କାଠି ଘଷିବା ଦ୍ୱାରା ଆମର ଦାନ୍ତର କିଛି ସୁରକ୍ଷା ହେଇଥାଏ ବୋଲି ଆଗରୁ ବୁଢ଼ାବୁଢ଼ୀ ମାନେ କୁହନ୍ତି। ତ ଆଜି ମୁଁ କାହିଁକିନା ଆମ ବାପା ଘରେ ଢେଲା କାଠି କାଟିକି ରଖିଛନ୍ତି, ତ ମୋତେ ମଧ୍ୟ ଇଚ୍ଛା ହେଲା ଢେଲା କାଠି ବ୍ୟବହାର କରିବା ପାଇଁ। ଆଉ ଆଜି ଢେଲା କାଠି ବ୍ୟବହାର କରିବା, ଦେଖିବା କେମିତି ଲାଗୁଛି। ନିଶ୍ଚିତ ଆମେ ତ ପ୍ରତ୍ୟେକ ଦିନ ବ୍ରସ୍ କରୁଛୁ। ଆଉ ଆଜି ମୁଁ ଗାଁରେ ଅଛି, ତ ଘରେ ଦେଖିଲା ବେଳକୁ କାଠି ଥୁଆ ହେଇଛି। ଏଇଟା ହେଉଛି ଭାଇ ଢେଲା କାଠି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ୟାକୁ ଆମ ଆଡ଼େ ଢେଲା କାଠି କୁହନ୍ତି। ତ ଢେଲା କାଠି ଘଷିବା ଦ୍ୱାରା ଆମର ଦାନ୍ତର ସୁରକ୍ଷା ବା ମଜବୁତ ରହିଥାଏ ବୋଲି କୁହନ୍ତି। ଆଉ ବ୍ରସ୍ ବ୍ୟବହାର କରିବା ଦ୍ୱାରା ଦାନ୍ତ ମାଡ଼ି ସବୁ ଖାଇଯାଇଥାଏ। ଆଉ ଯାହା କୁହନ୍ତି, ତ ଆମେ ତ ବାହାରେ ରହିଲା ମାନେ ସଦାସର୍ବଦା ବ୍ରସ୍ ହିଁ ବି ବ୍ୟବହାର କରୁ। ଆଉ ଯେଉଁ ଜାଗାରେ ଅବଶ୍ୟ ଦାନ୍ତକାଠି ମିଳିଯାଏ, ତ ବହୁତ ସୁନ୍ଦର ଦାନ୍ତକାଠି ବ୍ୟବହାର କରିବା ନିଶ୍ଚିତ ଭାବରେ। ଆଉ ଏଇଭଳିଆ ରହିଛି। ଆପଣଙ୍କ ଆଡ଼େ ଏଇ କାଠିକୁ କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।